ମୋତେ ବେଶୀ ଫାଇଟିଂ ବଗେରା ପସନ୍ଦ ନାହିଁ। ରୋମାଣ୍ଟିକ୍ ସିନ୍ ଲାଇକ୍ ଟିକେ କମେଡ଼ି ମିକ୍ସିଂ ଖଟା ମିଠା ସେମିତି ଟାଇପ୍ର ଫାଇଟିଂ ମୋତେ ବିଲକୁଲ ପସନ୍ଦ ନାହିଁ। ଯଦି ମିଳିଲା ଭଗବାନ କୃପା ଜଗନ୍ନାଥଙ୍କର ସେତିକି କୃପା ହଉ କି ମିଳୁ। ନମସ୍କାର, ଦିସ୍ ସିଦ୍ଧାନ୍ତ କୁମାର ବାରିକ ଫ୍ରମ୍ ଭୁବନେଶ୍ୱର। ଆଗରୁ ହଉଥିଲା ବଟ୍ ମୁଁ ଆସିପାରିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆଟେଣ୍ଡ କଲି, ବହୁତ ଭଲ ଲାଗୁଛି। ଆଉ ଯାହା ହଉ ଏଠି ଯେତେ ସବୁ ମଡ଼େଲ୍ସ ମାନେ କରୁଛନ୍ତି, ଆଇ ଥିଙ୍କ ଲାଇକ୍ ତାଙ୍କୁ ଆହୁରି ବେଟର ଅପରଚ୍ୟୁନିଟି ମିଳିପାରିବ ୟା ଥ୍ରୁରୁ। ସମସ୍ତଙ୍କୁ ଅଲ୍ ଦି ବେଷ୍ଟ, ଗଡ୍ ବ୍ଲେସ୍ ୟୁ, ଆଗକୁ ଯାଆନ୍ତୁ। ମୁଁ ଟାଇଟଲ୍ ପାଇସାରିଛି ଇଣ୍ଟରନ୍ୟାସନାଲ, ଲାଇକ୍ ଏବେ ମୋର ଥାଇଲାଣ୍ଡରେ ଅଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଅଛି। ମୁଁ ଏବେ ଅଛି ମିଷ୍ଟର ଗ୍ଲୋବାଲ ମଡ଼େଲ ଇଣ୍ଡିଆ 2023ର ୱିନର। ମୁଁ ଆଗକୁ ଭାବିଛି ଆଜ୍ ଏ ସେଲିବ୍ରିଟି, ଲାଇକ୍ ଆକ୍ଟିଂ ୱିଥ୍ ମଡ଼େଲିଂ ଆଗକୁ ଭାବିଛି। ଆଉ ମୋ ପଛରେ ଯେଉଁମାନେ ସବୁ ଜୁନିୟର ମାନେ ଆସୁଛନ୍ତି, ଯେଉଁମାନେ ଷ୍ଟେଜ୍ ପାଉନାହାନ୍ତି, ଯେଉଁମାନଙ୍କୁ ପ୍ଲାଟଫର୍ମ ମିଳିପାରୁନି, ତାଙ୍କୁ ମୁଁ ଚାହିଁବି ମୋ ଥ୍ରୁରୁ କେମିତି ଆଗକୁ ଯାଇପାରିବେ, ସେଇଟା ମୁଁ ଚେଷ୍ଟା କରୁଛି। ଯଦି ଆକ୍ଟିଂ ଲାଇନ୍ରେ ଆପଣଙ୍କୁ ଯୋଗାଯୋଗ କରାଯାଏ କି ଆକ୍ଟିଂ କରାଯାଏ, ଆପଣଙ୍କ ମୁଭି ମିଳିବ, କେଉଁ ଟାଇପ୍ର ମୁଭି କରିବେ, କେଉଁ ଟାଇପ୍ର କ୍ୟାରେକ୍ଟର ପସନ୍ଦ? ଲାଇକ୍ ମୋତେ ବେଶୀ ଫାଇଟିଂ ବଗେରା ପସନ୍ଦ ନାହିଁ। ରୋମାଣ୍ଟିକ୍ ସିନ୍ ଲାଇକ୍ ଟିକେ କମେଡ଼ି ମିକ୍ସିଂ ଖଟା ମିଠା ସେମିତି ଟାଇପ୍ର ଫାଇଟିଂ ମୋତେ ବିଲକୁଲ ପସନ୍ଦ ନାହିଁ। ଯଦି ମିଳିଲା ଭଗବାନ କୃପା ଜଗନ୍ନାଥଙ୍କର ସେତିକି କୃପା ହଉ କି ମିଳୁ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ମେଡ଼ିକାଲ ପ୍ରିପାରେସନ୍ କରୁଥିଲି, ଦେନ୍ ବାପାଙ୍କ ଫୋର୍ସ ହେଲା କି ଇଞ୍ଜିନିୟରିଂ କରିବା ପାଇଁ, ଦେନ୍ ଇଞ୍ଜିନିୟରିଂ ବି କମ୍ପ୍ଲିଟ୍ କଲି, ଦେନ୍ ସଡ଼ନ୍ଲି ମୋତେ ଫିଲ୍ ହେଲା କି ମୁଁ ମେ ବି ମଡ଼େଲିଂ କରିପାରିବି। ଦେନ୍ ଫାର୍ଷ୍ଟ ମୋର ଶୋ ଥିଲା ମିଷ୍ଟର ଆଣ୍ଡ ମିସ୍ ଭୁବନେଶ୍ୱର 2020, ସେଇଠୁ ହିଁ ମୋ ଲାଇଫ୍ ଷ୍ଟାର୍ଟ ହେଇଛି, ଆସିକି ଏତେ ଯାଇ ପହଞ୍ଚିଛି। ଦେଖାଯାଉ ଆଗକୁ କେମିତି କ'ଣ ହେଉଛି, ଭଗବାନ କହିଛି। ମୋ ବ୍ୟାକ୍ଗ୍ରାଉଣ୍ଡରେ ଆକ୍ଚୁଆଲି ମୋ ଆଇ, ଯିଏକି ସୁନ୍ଦରଗଡ଼ର କଲଚରାଲ ଡିପାର୍ଟମେଣ୍ଟର ପ୍ରେସିଡେଣ୍ଟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ମିଡ଼ିଆ ଥ୍ରୋରେ ପବ୍ଲିସିଟି କରାଉଛନ୍ତି, ଥ୍ୟାଙ୍କ ୟୁ ସୋ ମଚ୍। ମୁଁ କଟକରୁ ଆସିଛି, ମୁଁ ସୁନୀଲ ବଳ, ମେକଅପ୍ ଆର୍ଟିଷ୍ଟ, ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ। ତ ଆଜିର ଶୋରେ ଆପଣ ଯାହା ଦେଖୁଛନ୍ତି, ଯାହା ବି ତାଙ୍କର ଗ୍ଲାମରସ୍ ଅଛି, ଯାହା ବି ମୁଁ ସବୁ ମେକଅପ୍ କରିଛି, ଆଉ ମେକଅପ୍ ହେୟାର୍ ସବୁ କରିଛି ମୁଁ। ତ ମୁଁ ଯୁବପିଢ଼ିମାନଙ୍କୁ କହୁଛନ୍ତି, ଆପଣ ବି ମେକଅପ୍ ଲାଇନ୍ରେ ଆସନ୍ତୁ, ମେକଅପ୍ ଲାଇନ୍ରେ କ୍ୟାରିୟର୍ ବନାନ୍ତୁ, ଆପଣଙ୍କର ବହୁତ ଭଲ କ୍ୟାରିୟର୍ ଅଛି, ଆପଣ ଫ୍ୟାସନ୍ ସୋ କରିପାରିବେ, ଫିଲ୍ମ ମେକଅପ୍ ଆର୍ଟିଷ୍ଟ ହେଇପାରିବେ, ବହୁତ ସାରା ଅଛି, ଆପଣ ସ୍କିନ୍ କେୟାର୍ ବି କରିପାରିବେ, ତ ଭଲ ଅର୍ନ ବି ହେଇପାରୁଛି ଆଜିକାଲି, ମେକଅପ୍ର ବହୁତ ଡିମାଣ୍ଡ ଚାଲିଛି, ତ ଆସିପାରନ୍ତୁ, ଜଏନ୍ କରନ୍ତୁ। ମୋର 7-8 ବର୍ଷର ଏକ୍ସପିରିଏନ୍ସ ଅଛି। ଏବେ ମୁଁ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଅଛି, ତ ବେସିକାଲି ସୋର କେମିତି କ'ଣ ମେକଅପ୍ ରହିବ ମୁଁ ସବୁ ଡିରେକ୍ସନ୍ ଦେଉଛି, ସୋର କେମିତି ମେକଅପ୍ ରହିବ, କ'ଣ ହେଇପାରିବ, ଲୁକ୍ଟା କ'ଣ ରହିବ, ଏସବୁ ବେଶୀ ମୁଁ କରୁଛି ଆଉ। ହଁ, ଇଏ ବହୁତ ବଡ଼ ଷ୍ଟ୍ରଙ୍ଗ ରୋଲ୍ ମାନେ ପ୍ଲେ କରୁଛି, ୱିଦାଉଟ୍ ମେକଅପ୍ ୱିଦାଉଟ୍ ହେୟାର୍ରେ ତ କୌଣସି ଜିନିଷ ପ୍ରେଜେଣ୍ଟ କରିହେବନି, ତ ମେକଅପ୍ ହେୟାର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋ ଆଗକୁ ରଖିଅଛି ଗୋଟେ ବହୁତ ବଡ଼ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ହେବି, ତ ଯେମିତି ନୂଆ କିଛି କରିବି, ଯେମିତି ଆମର ଅପକମିଂ ଜେନେରେସନ୍ ମାନେ ତ ଆମକୁ ଫଲୋ କରିକି ଏଇ ଜିନିଷକୁ ଡେଭଲପ୍ କରିବା। ଆହୁରି ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରୀ କଣ୍ଟାକ୍ଟ 7873456786।